ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା ଘରର କାହିଁକି ୱାଲ୍ ବିମ୍ ଆବଶ୍ୟକ ଆଉ ରୁମ୍ର କାହିଁକି ସେଣ୍ଟର ବିମ୍ ଆବଶ୍ୟକ ପଡ଼ିଥାଏ। ଘରର ୱାଲ୍କୁ ସପୋର୍ଟ ଦେବା ପାଇଁ, ୱାଲ୍ ଉପରେ କୌଣସି ପ୍ରେସର ନ ଦେବା ପାଇଁ ବା କାନ୍ଥ ଉପରେ କୌଣସି ପ୍ରେସର ନ ଦେବା ପାଇଁ ଆମକୁ ୱାଲ୍ ବିମ୍ ଦେବାକୁ ପଡ଼ିଥାଏ, ଯାହାକି ପ୍ରତ୍ୟେକ ପିଲରରୁ ପିଲରକୁ କନେକ୍ସନ୍ ରହିଥାଏ ଛାତକୁ ଟେକି ଧରିବା ପାଇଁ। ବହୁତ ଜାଗାରେ ବି ୱାଲ୍ ବିମ୍ ଦିଅନ୍ତି ନାହିଁ, ସେମିତି ଛାତ ପକାଇଥାନ୍ତି, ଯାହାଫଳରେ କି କାନ୍ଥରେ ସବୁ କ୍ରାକ୍ ଆସିଥାଏ। ୱାଲ୍ ବିମ୍ ଦେଲେ କାନ୍ଥରେ କୌଣସି କ୍ରାକ୍ ଆସିବନି ବନ୍ଧୁ। ଆଉ ତାପରେ ୱାଲ୍ ବିମ୍ ଦେଲେ ଆପଣଙ୍କର ଖର୍ଚ୍ଚ ତ ଅଧିକ ଆସିପାରେ, କିନ୍ତୁ ତା ଉପରେ ଘର କରିବା ପାଇଁ ଆପଣଙ୍କୁ ବି ବହୁତ ଇଜି ବା ସହଜ ହୋଇଥାଏ। ଯଦି ଆପଣମାନେ ୱାଲ୍ ବିମ୍ ଦେଉନାହାନ୍ତି, ତେବେ ଆପଣଙ୍କ ଘର କାନ୍ଥ ଉପରେ ବହୁତ ଲୋଡ଼୍ ପଡ଼ିବ, ଯାହାଫଳରେ କି କ୍ରାକ୍ ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଘରର ୱାଲ୍ ବିମ୍ ଦିଅନ୍ତୁ, ଘର ଆପଣଙ୍କର ମଜବୁତ ବା ଷ୍ଟ୍ରଙ୍ଗ ରହିବ। ଆଉ ଘରର ସେଣ୍ଟର ବିମ୍ ଆମେ କାହିଁକି ଦେବା? ଘର ଯଦି 13 ଫୁଟ ବାଇ 13 ଫୁଟରୁ ଅଧିକ ରହିଥାଏ, ନିଶ୍ଚିତ ଘରରେ ଆମେ ସେଣ୍ଟର ବିମ୍ ଦେବା ବା ରୁମ୍ରେ ଗୋଟିଏ ସେଣ୍ଟର ବିମ୍ ଦେବା ବନ୍ଧୁ। ଯଦି ଘରର ଆମ ସେଣ୍ଟର ବିମ୍ ନ ଦେବା, ତାହେଲେ 10ରୁ 12 ବର୍ଷ ପରେ ସେ ରୁମ୍ର ମଝି ଛାତ ତଳକୁ ନୁଆଁଣିଆ ହୋଇଯିବ, ଡାଉନ୍ ହୋଇଯିବ, ଯାହାଫଳରେ କି ଆପଣ ଛାତ ଖରାପ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣ ନିଶ୍ଚିତ ଘରରେ ସେଣ୍ଟର ବିମ୍ ଦିଅନ୍ତୁ। 13 ଫୁଟରୁ 13 ଫୁଟ ବାଇ 13 ଫୁଟରୁ ଯଦି ଘର ଆଉ 2 ଇଞ୍ଚ ବି ଅଧିକା ଅଛି, ତେବେ ନିଶ୍ଚିତ ଆପଣ ଘରର ସେଣ୍ଟର ବିମ୍ ଲଗାଇବେ। ସେଣ୍ଟର ବିମ୍ ମିନିମମ୍ 12 ଏମ୍ ରଡ଼୍ ପ୍ରୟୋଗ କରନ୍ତୁ, 12 ଏମ୍ ରଡ଼୍। ତାଠାରୁ ବଡ଼ ରୁମ୍ ହେଲେ 16 ଏମ୍ ରଡ଼୍ ପ୍ରୟୋଗ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ